ଯାଜପୁର ଜିଲ୍ଲା ଜେନାପୁର ଥାନା ପନ୍ତୁରୀ ବୋଲି ଗୋଟେ ଗାଁ ଅଛି। ସେଇ ଗାଁ ପାଖରେ କାଲି ଏକ ବଣଭୋଜି ଚାଲିଥିଲା। ବଣଭୋଜିର ଆୟୋଜକ ଥିଲେ ପୂର୍ବତନ ବିଧାୟକ, ବିଜେଡ଼ିର ବରିଷ୍ଠ ନେତା ତଥା କଳ୍ପତରୁ ଦାସଙ୍କର ପୁଅ ପ୍ରଣବ ବଳବନ୍ତ ରାୟ। ସେ ନିଜେ ବି ବିଧାୟକ ଥିଲେ। ଏଇ ନିର୍ବାଚନରେ ଯଦିଓ ସେ ହାରି ଯାଇଛନ୍ତି। ସିଏ ଥିଲେ ଏଇ ବଣଭୋଜିର ଆୟୋଜକ ଏବଂ ଯେହେତୁ ସେ ଜଣେ ରାଜନେତା, ତେଣୁ ତାଙ୍କର ଅନେକ ସମର୍ଥକ ମଧ୍ୟ ସେଇ ବଣଭୋଜିରେ ଯୋଗ ଦେଇଥିଲେ। ବଣଭୋଜିରେ ଯାହା ହୁଏ, ଖାଇ ପିଇ ମଜା ମଜଲିସ କରିକିରି ଫେରିବା ପାଇଁ, ଏଇଆ ତ ବଣଭୋଜିରେ ହୁଏ। କିନ୍ତୁ ସେଠି ଯେଉଁ ବଣଭୋଜିଟି ହେଲା, ସେ ବଣଭୋଜି ଗୋଟେ ଏମିତି ଗୋଟେ ଅପ୍ରୀତିକର ଟର୍ନ ନବ, ଏଭଳି ଏକ ରାଜନୈତିକ ସ୍ପିନ୍ ତା ଦେହରେ ମିଳିବ, କେହି କେବେ ଆଶା କରିନଥିଲେ। କ'ଣ ହେଲା ହଠାତ୍ ନା, ହଠାତ୍ କିଛି ଲୋକ ଆସି, ଯେଉଁମାନଙ୍କୁ କୁହାଯାଉଛି ସେମାନେ ବିଜେଡ଼ିର ବିରୋଧୀ ଲୋକ ବୋଲିକିରି, ସେମାନେ ଆସି ଯେଉଁମାନେ ବଣଭୋଜି କରୁଥିଲେ ତାଙ୍କୁ ଆକ୍ରମଣ କଲେ, ପିଟାପିଟି କଲେ। ଉଭୟ ପକ୍ଷ ମଧ୍ୟରେ ତା ଭିତରେ ଧସ୍ତାଧସ୍ତି ଚାଲିଲା, ମାଡ଼ଗୋଳ ହେଲେ, ଉଭୟ ପକ୍ଷରୁ ଅନେକ ଆହତ ହେଲେ। ପାଖ ଗାଁ ଲୋକ ଦୌଡ଼ିକିରି ଆସିଲେ, କ'ଣ ହେଲା ବୋଲିକିରି କହିକିରି ସେମାନଙ୍କୁ ନେଇକିରି ହସ୍ପିଟାଲରେ କାହାକୁ ପହଞ୍ଚେଇଲେ। ତାଙ୍କ ଅବସ୍ଥା, କାହା ଅବସ୍ଥା ଖରାପ ହେଲାରୁ କିଏ ଅନ୍ୟ ଜାଗାକୁ ମଧ୍ୟ ସବୁ ସିଫ୍ଟ ହେଇଛନ୍ତି। ମୋଟାମୋଟି ଭାବରେ ଯେଉଁ ବଣଭୋଜି ଖୁସିରେ କରାଯାଇଥିଲା ବା ମୌଜ ମଜଲିସ କରିବା ପାଇଁ କରାଯାଇଥିଲା, ଆୟୋଜକ ଯିଏ ହୁଅନ୍ତୁ ନା କାହିଁକି, ବଣଭୋଜିର ମୂଳ ଉଦ୍ଦେଶ୍ୟ ଏଇଆ। ରାଜନୈତିକ ନେତା ହେଇଥିଲେ ସେ ତାଙ୍କ ରାଜନୀତି ବିଷୟରେ କଥା ହେବେ, ଆଉ କିଏ ସାଧାରଣ ଲୋକ ହେଇଥିଲେ ଅନ୍ୟ ବିଷୟରେ କଥା ହୁଅନ୍ତି। ଏଇଆ ତ ବଣଭୋଜି। ଆଉ ଯାହା ହଉ, ଗୋଟେ ବଣଭୋଜି ଶେଷରେ ଏମିତି ପରିସ୍ଥିତି ଧାରଣ କରିବ, କେହି କେବେ ବିଶ୍ୱାସ କରିନଥିଲେ। କଥା ସେତିକିରେ ସରିଲାନି, କଥା ସେତିକିରେ ସରିଲାନି। କ'ଣ ହେଲା ନା, ତାପରେ ବଣଭୋଜି ସରିଲେ, ମାଡ଼ଗୋଳ ପରେ, ମାଡ଼ଗୋଳ ଶେଷ ହେବା ପରେ ଏବଂ ହସ୍ପିଟାଲରେ ପହଞ୍ଚିବା ପରେ ଏମାନେ ସବୁ, ତାପରେ ବଣଭୋଜି ଯେଉଁ ଜାଗାରେ ହେଉଥିଲା ସେ ଜାଗାରେ ଆଉ କେହି ଲୋକ ନାହାନ୍ତି। ବଣଭୋଜି ପାଇଁ ହେଉଥିଲା କେଉଁଠି ନା, ବଣଭୋଜି ହେଉଥିଲା ବଳବନ୍ତ ରାୟଙ୍କର ଗୋଟେ ଫାର୍ମ ହାଉସ୍ ସେଠି ଅଛି, ସେଇ ଫାର୍ମ ହାଉସ୍ରେ ବଣଭୋଜି ହେଉଥିଲା। ଏହାପରେ କ'ଣ ହେଲା, ଉଭୟ ପକ୍ଷ ଯାଇ ପୋଲିସରେ ଅଭିଯୋଗ କରିଛନ୍ତି। ସିଏ କହିଛନ୍ତି ଇଏ ଆମକୁ ମାରିଲେ, ସିଏ କହିଛନ୍ତି ଇଏ ବି ଆମକୁ ମାରିଲେ। ଉଭୟ ପରସ୍ପର ବିରୋଧରେ ଯାଇକିରି ପୋଲିସର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଆଶା କରୁଛନ୍ତି, ଦାବି କରିଛନ୍ତି ଯେ ଆକ୍ରମଣକାରୀଙ୍କୁ ତୁରନ୍ତ ଯେଭଳି ପୋଲିସ ଗିରଫ କରେ। ଖାଲି ସେତିକି ନୁହେଁ, ବିଜେଡି ପକ୍ଷରୁ ଡିଜିଙ୍କର ଯେଉଁ ଭୁବନେଶ୍ୱରରେ କ୍ୟାମ୍ପ ଅଫିସ ଅଛି, ସେଠି ମଧ୍ୟ ଧାରଣା ଦିଆଯାଇଛି ତୁରନ୍ତ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ବିଜେଡି ଯେଉଁମାନଙ୍କୁ ଆକ୍ଷେପ କରିକିରି ଏକଥା କହୁଛି ଯେ ସେଇମାନେ ଏଇ ଆକ୍ରମଣର ସୂତ୍ରଧର, ସେଇମାନେ ଆକ୍ରମଣ କରିଛନ୍ତି, ସେ କାହା ବିରୁଦ୍ଧରେ ବିଜେଡି କହୁଛନ୍ତି? ବିଜେଡି ନେତାମାନେ ମୁଖ୍ୟତଃ ଟାର୍ଗେଟ କରିଛନ୍ତି। କାହାକୁ ଟାର୍ଗେଟ କରିଛନ୍ତି ନା, ସେମାନେ ଟାର୍ଗେଟ କରିଛନ୍ତି ବର୍ତ୍ତମାନ ସେଠି ଧର୍ମଶାଳାରେ ଯେ ବିଧାୟକ ଅଛନ୍ତି ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ। ହିମାଂଶୁ 2024 ନିର୍ବାଚନରେ ସେଠି ଜିତିଛନ୍ତି। ସେ ଟିକେଟ ଚାହିଁଥିଲେ ବିଜେପି ଦଳର, କିନ୍ତୁ ଯାହା ହଉ, ଟିକେଟ ନ ମିଳିବା ଫଳରେ ସେ ନିଜେ ସ୍ୱାଧୀନ ଭାବରେ ଛିଡ଼ା ହେଇଥିଲେ ଏବଂ ଜିତିଲେ ମଧ୍ୟ। ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ପ୍ରଣବ ବଳବନ୍ତ ରାୟ, ତାଙ୍କ ତରଫରୁ, ତାଙ୍କ ଗୋଷ୍ଠୀ ତରଫରୁ କରାହେଇଛି ଏବଂ ଡିଜିଙ୍କ କ୍ୟାମ୍ପ ଅଫିସ ଆଗରେ ଆଜି ବିଜେଡ଼ିର ବହୁତ ବରିଷ୍ଠ ନେତା, ସେମାନେ ସବୁ ଯାଇକି ସେଠି ଧାରଣାରେ ବସିଥିଲେ, ଧାରଣା ଦେଇଥିଲେ। ଏଠି ଏମାନେ, ସେମାନେ ଯାଇକିରି ସେମାନେ କେବଳ ଯେ ଲିକୁ ସାହୁଙ୍କୁ ଦୋଷ ଦେଉଛନ୍ତି ତା ନୁହେଁ। ସେମାନଙ୍କର ଅଭିଯୋଗ ଯେ ଲିକୁ ସାହୁ ଯେହେତୁ ସ୍ୱାଧୀନ ଭାବରେ ଜିତି ଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ସେ ସମ୍ପୂର୍ଣ୍ଣ ରୂପେ ବିଜେପି ଏବଂ ୟା ପଛରେ ବିଜେପିର ମଧ୍ୟ ଗୋଟେ ପ୍ରଚ୍ଛନ୍ନ ହାତ ଅଛି ବୋଲିକି ସେମାନେ ମଧ୍ୟ ଏ କଥା ଅଭିଯୋଗ କରିଛନ୍ତି। କ୍ୟାମ୍ପ ଅଫିସରେ ଡିଜିଙ୍କର ସେଠି ଦେଇଥିଲେ ଧାରଣା। ବିଜେପି ପକ୍ଷରୁ ସମାନ ଭାବରେ ଯାଜପୁର ଜିଲ୍ଲାରେ ମଧ୍ୟ ସେଠି। ଧାରଣା ଦିଆହେଇଛି ଏମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ। ଯିଏକି ଶୁଣିଲେ ୟାକୁ ଆଶ୍ଚର୍ଯ୍ୟ ହେବ, ଧାରଣା କିଏ ଦେଇଥିଲେ? ବିଜେଡି ଦଳର। କାହିଁକିନା ପଲିଟିକାଲ ଆକ୍ଟିଭିଷ୍ଟ ମାନଙ୍କ ଭିତରେ ଗଣ୍ଡଗୋଳ ବା ବିଭିନ୍ନ ରାଜନୈତିକ ଦଳ ସହ ସମ୍ପୃକ୍ତ ଥିବା କର୍ମୀମାନେ ପରସ୍ପର ଭିତରେ ବାକ୍ ବିତଣ୍ଡା କରିବା, ମାଡ଼ଗୋଳ ହେବା, ଇଏ ଗୋଟେ କିଛି ବିରାଟ କଥା ନୁହେଁ। ଇଏ ଏମିତି ଚାଲିଥାଏ। ପ୍ରତିଦିନ ସମ୍ବାଦପତ୍ର ଖୋଲିଦେଲେ ଦେଖାଯିବ, ଇଏ ଏଠି ଆକ୍ରମଣ କରିଛନ୍ତି, ସେ ତାଙ୍କୁ ଆକ୍ରମଣ କରିଛନ୍ତି, ଇତ୍ୟାଦି ଇତ୍ୟାଦି। କିନ୍ତୁ ଯେଉଁ ଧାରଣାରେ ଯେଉଁମାନେ ବସିଥିଲେ, ଲିକୁ ସାହୁଙ୍କର ଗିରଫଦାରୀ ବା ତାଙ୍କର ଯେଉଁମାନେ ଆକ୍ରମଣକାରୀଙ୍କର ଗିରଫଦାରୀ ଦାବି କରି, ତାଙ୍କୁ ଦେଖିଲା ପରେ ମନେ ହେଉଛି ଯେ दाग में कुछ काला है। ଇଏ ଯାହା ଦିଶୁଛି, ଗୋଟେ ବଣଭୋଜି ହେଉଥିଲା, ସେଠି ରାଜନୈତିକ କର୍ମୀମାନେ ଯୋଗ ଦେଇଥିଲେ, ଆଉ ଗୋଟେ ରାଜନୈତିକ ଦଳର କର୍ମୀମାନେ ଆସି ତାଙ୍କୁ ଆକ୍ରମଣ କଲେ। ଇଏ ଯେତିକି କୁହାଯାଉଛି, ପ୍ରକୃତରେ ସେତିକି ନୁହେଁ। କିଏ ସବୁ ଧାରଣାରେ ବସିଥିଲେ? ବବି ଦାସ, ଯାଜପୁରର, ଏକଥା କହିବାକୁ ଗଲେ ସାରା ଓଡ଼ିଶାର ସିଏ ମୁଖ୍ୟମନ୍ତ୍ରୀ କହିବାକୁ ଗଲେ ତାଙ୍କୁ।